ଲକଡାଉନ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ନେଇ ଡିଓ ଡିସିପିଙ୍କୁ ଚିଠି ଲେଖିଛି ଓସ୍ପା। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବହି ବଣ୍ଟାଯିବ, ସେ ନେଇ ଡିଓ ଡିସିପି ନିଷ୍ପତ୍ତି ନେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଥିବା ହଟ୍ସ୍ପଟ୍ ଅଞ୍ଚଳ ଓ କଣ୍ଟେନମେଣ୍ଟ ଜୋନ୍ରେ ବହି ବଣ୍ଟାଯିବ ନାହିଁ। ସ୍ଥିତିକୁ ଦେଖି ସ୍କୁଲରେ ଅବା ଘରେ ଘରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କରୋନାର ଗାଇଡ୍ଲାଇନ୍ ଅନୁଯାୟୀ ସାମାଜିକ ଦୂରତା ଓ ନିରାପଦରେ ବହି ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଓସ୍ପାର ପ୍ରକଳ୍ପ ସଂଯୋଜକ ଭୂପେନ୍ଦ୍ର ସିଂ ପୁନିଆ ରାଜ୍ୟର ସମସ୍ତ ଡିଓ ଓ ଡିସିପିଙ୍କୁ ଚିଠି ଲେଖିଛନ୍ତି।